400 ଲୋକଙ୍କୁ ସୁନାମୁଦି ପ୍ରଦାନ କରିଛନ୍ତି ଦକ୍ଷିଣ ଭାରତୀୟ ଫିଲ୍ମର ଅନ୍ୟତମ ସୁପରଷ୍ଟାର ଜୋସେଫ ବିଜୟ ଚନ୍ଦ୍ରଶେଖର। ଆଉ ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ବିଜୟଙ୍କ ଅପକମିଂ ଫିଲ୍ମର ନାଁ ବିଗିନ୍। ଯେଉଁ 400 ଲୋକଙ୍କୁ ସେ ସୁନାମୁଦି ଦେଇଛନ୍ତି ସେମାନେ ସମସ୍ତେ ଏହି ଫିଲ୍ମର କ୍ରିଉ ମେମ୍ବର। ଯେତେବେଳେ ଏହି ଫିଲ୍ମର ଟିମ୍ର ସଦସ୍ୟମାନେ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କଲେ, ସେୟାର କରାଯାଇଥିବା ଏକ ଭିଡିଓରେ ବିଜୟ ଫିଲ୍ମର କ୍ରିଉ ମେମ୍ବରଙ୍କୁ ଜଣ ଜଣ କରି ମୁଦି ବାଣ୍ଟୁଥିବା ଦେଖିବାକୁ ମିଳିଛି। ଯେଉଁ ବ୍ୟକ୍ତି ଜଣକ ଏହି ଦୃଶ୍ୟକୁ ନିଜ ମୋବାଇଲ ଫୋନ୍ କ୍ୟାମେରାରେ ରେକର୍ଡ କରୁଥିଲେ ସେ ନିଜ ଆଙ୍ଗୁଠିରେ ପିନ୍ଧିଥିବା ସୁନାମୁଦିକୁ ବି ଦେଖାଇଛନ୍ତି, ଯାହା ବିଜୟ ତାଙ୍କୁ ଦେଇଥିଲେ। ଏହି ମୁଦିରେ ଇଂରାଜୀରେ ଫିଲ୍ମ ନାଁ ବିଗିଲ୍ ଲେଖାଯାଇଥିବା ଦେଖିବାକୁ ମିଳିଛି। ଅଗଷ୍ଟ 13 ତାରିଖରେ ଅର୍ଥାତ୍ ଗତକାଲି ବିଗିଲ୍ରେ ବିଜୟ ଶଙ୍କରଙ୍କର ସୁଟିଂ ଶେଷ ହୋଇଥିଲା। ତାପରେ ସେ ଏହି ଫିଲ୍ମ ସହିତ ଜଡ଼ିତ ସମସ୍ତ କ୍ରିଉ ମେମ୍ବରଙ୍କୁ ଧନ୍ୟବାଦ ଦେବା ସହିତ ସୁନାମୁଦି ବାଣ୍ଟିଥିଲେ। ଏହା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା। ବିଗିଲ୍ ଅକ୍ଟୋବର ମାସରେ ରିଲିଜ୍ ହେବ। ଫିଲ୍ମର ପୋଷ୍ଟର ସହିତ ଏଥିରେ ଏଆର୍ ରହମାନ ଗାଇଥିବା ଗୀତକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଏହି ଫିଲ୍ମରେ ବଲିଉଡ୍ ଅଭିନେତା ଜ୍ୟାକି ସରଫ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।